ମହାନ ରାଜା ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପୂର୍ବରୁ ନିଜ ସେନାପତିମାନଙ୍କୁ ଡାକି ତାଙ୍କ ଶେଷ ଇଚ୍ଛା ପ୍ରକାଶ କରି କହିଲେ ମୋର ମୃତ୍ୟୁ ପରେ ତୁମେମାନେ ତିନୋଟି କାର୍ଯ୍ୟ କରିବ ପ୍ରଥମ କାର୍ଯ୍ୟଟି ହେଲା ମୋର କଫିନ୍କୁ କେବଳ ମୋର ଡାକ୍ତରମାନଙ୍କୁ ବହି କବରଖାନାକୁ ନେବାକୁ କହିବ ଦ୍ୱିତୀୟଟି ମୋର କବର ଉପରେ ସୁନା ରୂପା ଓ ବହୁମୂଲ୍ୟ ପଥର ଗୁଡ଼ାଇବ ଓ ତୃତୀୟ ଇଚ୍ଛାଟି ହେଲା ମୋ ମୃତ୍ୟ ଶରୀରକୁ କବରଖାନାକୁ ନେଇଯିବା ସମୟରେ ମୋର ହାତ କଫିନ୍ ବାହାରେ ରହିବ ରାଜାଙ୍କର ଏପରି ଇଚ୍ଛା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ জনে সেনাপতি কে মহারাজ আমি আপন সমস্ত ইচ্ছা পূরণ করবু কিন্তু কুহতু এ সমস্ত ইচ্ছার উদ্দেশ্য মহান রাজা আলেকজাণ্ডার কহিল মো জগৎকে এই সংবাদ দেওয়া চাহে যে মৃত্যু সময় এ জগতের সবুঠার ভাল ডাক্তার জন ব্যক্তি রাখিপার না কিছু করে পাবনা দ্বিতীয়টি হল এ জগতের মুশ্রম করে ধন সম্পত্তি অর্জন করেছি পদ পদবি ধন সম্পত্তি পা যাহা মুয় ମୁଁ କିଛି ନେଇଯାଇପାରିବି ନାହିଁ ଏସବୁ ଏ ଜଗତରେ ଛାଡ଼ି ଚାଲିଯିବି ତୃତୀୟରେ ମୁଁ ଖାଲି ହାତରେ ଏ ଜଗତକୁ ଆସିଥିଲି ଖାଲି ହାତରେ ଏ ଜଗତରୁ ଚାଲିଯିବି ଏହା ବାସ୍ତବରେ ନିରାଟ ସତ୍ୟ ନୁହେଁ କି ଆମେ କ'ଣ କେବେ ଚିନ୍ତା କରୁଛୁ କ'ଣ ଆମ ସାଙ୍ଗରେ ନେଇକି ଯିବା ଆମେ କ୍ଷଣୀୟ ବିଷୟ ପାଇଁ ଅନେକ ପରିଶ୍ରମ କରୁ କିନ୍ତୁ ଅକ୍ଷୟ ବିଷୟରେ ଚିନ୍ତା କରିନଥାଉ ଅନନ୍ତକାଳୀନ ଈଶ୍ୱର ବାଇବଲରେ ଏ କଥା କହନ୍ତି ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ